এই হাতরে কাখেই কোলেই নাতিকো মনিষ করিথিলে কিন্তু আজি তা আখি সামনারে নাতি টোকার শব পড়িছি সে কেমিতি বা ধৈর্য ধরিব স্বপ্ন সরিগলা আও আশা ভরসা সবু মৌলি গলা ছাত্রক জীবন বঞ্চাইবাকু যাই শিক্ষক আখি বুঝিদেলে ঘরের একমাত্র আশা ভরসা লে কেন্দ্রাপড়া জেলা মহাকালপড়া বিজয়নগর শঙ্খনাদ গাঁর 32 বর্ষীয় সরোজ কুমার দাস স্বপ্ন লা পাঠ পড়বে আড় চাকরি করবে যে বাপা মুন্ড ঝাড় তুণ্ডরে মারি তা পাঠ পড়াইছেন গোটি গোটি করে তা ঋণ শুঝবে কিন্তু ভগবান এই বিচিত্র লীলা দেখন্তু কঞ্চা বয়সে চালগলে এ জেজেমা দেখন্তু ঘরের পুয়ক হরাই কিপর বাহুনি বাহুনি কাঁদুছেন ভুবনেশ্বরে রহি পিলা পাঠ পড়াইবা সহ নিজে পাঠ পড়ুলে সরোজ পূর্ব কেন্দ্রাপড়ার এক ঘর শিক্ষা অনুষ্ঠান পিলা পাঠ পড়াউলে সম্পৃক্ত শিক্ষা অনুষ্ঠান সদস্য মানে পিকনিক নয়াগড় বাহি এবং সরোজকু যা সমস্তে মিলিমিশি হসখুশি নয়াগড় কণ্টিল বাহি পৌঁছবা পরে সেঠার জন ছাত্র বুড়ি যাওয়া দেখি সরোজ তা বঞ্চাইবাকু চেষ্টা করে কিন্তু নিজে আখি বুঝিদেলে ଶହେ ପିଲା ଯାଇଛି ପିକନିକ ଗୋଟେ ଛୋଟ ଛୁଆଟା ଭାସି ଯାଉଥିଲା ଇଏଠି ଆଇପାରିଲା ଆଡ଼ିଆରେ କେତେ କଷ୍ଟ ଦୁଃଖ କରୁଥିଲା ବାପ ଇଟା କାମ କରି ପଥର କାମ କରି ଗୌଡ଼ି ମୂଲ ବାଜୁ ନାଗି ପାଠ ପଢ଼େଇଥିଲା ଧନ ଜୀବନ ବହୁତ କଷ୍ଟମୟ ଥିଲା କଷ୍ଟମୟ ମାନେ ତାର ମୋର ସେ ସାନ ଭାଇ ହବ ମାନେ ଯିଏ ରଞ୍ଜନ କୁମାର ଦାସ ସେ ବହୁ କଷ୍ଟ କରିଛି ତା ଜୀବନରେ ବହୁ କଷ୍ଟ ନିଜେ ଗୋଟା କେଉଁଠି ରହିବ ବୋଲି ସେ ରହିପାରିଲା ନାହିଁ ତା ଜୀବନରେ ବହୁ କଷ୍ଟ କରିକିରି ଏଇ ପିଲାଦିକୁ ମଣିଷ କରିବା ପାଇଁ ସେ ଚାହୁଁଥିଲା ମୋ ପୁଅ ଗୋଟେ କିନ୍ତୁ ମୋର ମାଷ୍ଟର ହଉ ତାର ଆଶା ଥିଲା ମୋ ପୁଅଟା କିନ୍ତୁ ମାଷ୍ଟର ହଉ ବୋଲିକିରି କିନ୍ତୁ ବହୁତ ତାକୁ ଯେଉଁ କାହାର ଭୁଲ ଲାଗିଛି ମୋ ନିଜେ ମୁଁ ପାରାଦୀପରୁ ଯେତେବେଳେ ଆସିବି ଦେଖିବି ସେ ଯାଇ ପରଲୋକର କାନ୍ଧରେ ବାଲି ବହୁତ ହବ ଇଟା ବହୁତ ହବ କାମ କାମ କରି ସେ କାମ କରିକିରି ତାଙ୍କ ବାପା କାମ କରିକିରି ସେ ତାକୁ ମଣିଷ କରିବା ପାଇଁ ଚେଷ୍ଟା କରିଛି ଏବଂ ବହୁ କଷ୍ଟରେ ତାକୁ ପଢ଼େଇଛି ଘଟଣା ଏହା ଥିଲା ଯେ ଆମେ କାଲି ରାତିରୁ ଆମେ ଆସିଥିଲୁ ଗତକାଲି ରାତିରୁ ପିକନିକ ପାଇଁ କଣ୍ଟିଲ ନେଳ ମାଧ୍ୟମ ନୟାଗଡ଼ ତାପରେ କିଛି କୋଚିଂ ସେଣ୍ଟର କିଛି ପିଲା ଆସିଥିଲେ ଆମ ସହିତ ଆମେ ତାଙ୍କ ସାର୍ ଷ୍ଟୁଡେଣ୍ଟ ଆସିଥିଲୁ ତ ଆସିଲା ପରେ ପହଞ୍ଚିଲା ପରେ ଆମେ ଶୌଚ କରିବା ପାଇଁ ମହାନତି ନାଳକୁ ଯାଇଥିଲୁ ତା ଭିତରୁ ଆମେ ଜଣେ କଲିଜ କୋଚିଂ ସେଣ୍ଟର ସେ ନାହାନ୍ତି ଏବେ ତଥାପି ସେମାନେ ବୁଡ଼ି ଗଲା ପରେ ଡାକ୍ତରଖାନା ଆଣିଥିଲୁ ଲୋକାଲ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ସାଇ ପଡ଼ିଶା ସମସ୍ତେ କହୁଛନ୍ତି ସରୋଜ ଭଳି ପିଲା କେହି ନାହାନ୍ତି ବଡ଼ମାନଙ୍କୁ ସେ ସମ୍ମାନ କରେ ଭଲ ପାଠ ବି ପଢ଼େ ସରୋଜ ଜଣେ ଅନୁଭବୀ ପିଲା ଥିଲେ ବାପାଙ୍କ ଦୁଃଖ କଷ୍ଟ ଦୂର କରିବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିଥିଲେ କିନ୍ତୁ ଅଧବାଟରେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ ସେ ପିଲାଦିନ ମୋ ସାଙ୍ଗରେ ହିଁ ପଢ଼ୁଥିଲା ସେ ବିଇଡି କରୁଥିଲା ବିଇଡି ସରିଯାଇଛି ତାର ପ୍ରିପେୟାର ହେଉଥିଲା ଏବେ ଟିଜିଟି ପାଇଁ ପ୍ରିପେୟାର ହେଉଥିଲା କେତେ ମେଧାବୀ ଛାତ୍ର ଥିଲେ ଆଜ୍ଞା ସେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା ସେ ବହୁତ ଭଲ ପଢ଼ାପଢ଼ି ବି କରେ ସେ ବି ଭୁବନେଶ୍ୱରରେ ଯାଇ କୋଚିଂ ବି ନେଉଥିଲା ତା ସାଙ୍ଗେ ପିଲାଙ୍କୁ ବି ଟ୍ୟୁସନ୍ ଫ୍ୟୁସନ୍ ବି କରୁଥିଲା ସରୋଜ ସିନା ଚାଲିଗଲେ କିନ୍ତୁ ଅନ୍ୟ ଜଣଙ୍କୁ ଜୀବନ ଦେଇଗଲେ ସାହି ପଡ଼ିଶା ସମସ୍ତଙ୍କ ଆଖିରେ ସରୋଜଙ୍କ ପାଇଁ ଲୁହ ଗାଁ ଦାଣ୍ଡ ପୁରା ଶୁଣସାନ କେହି ବି ଭାବିନଥିଲେ ଏତେ ଶୀଘ୍ର ସରୋଜ ଚାଲିଯିବ ସମସ୍ତଙ୍କ ଆଖିରେ ଲୁହ ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ ଓଡ଼ିଶା ରିପୋର୍ଟର